right here. Kalinga Stadium re chalchi to India Pakistan hockey hobo seti pai jo kiyai chanti sabu mane dharana dei chanti ticket pai bode rati 4 ru achi sabu thiai chanti rati 4 3 ru rati 4 ru sabu thiai jan dui ta line heiche gote jhiya man kara gote puo man kara mane ladies gote gents gote hela
ଯେ ସବୁ ତାଙ୍କର ଖାଇବା ପିଇବା ସବୁ ଏଇଠି ଚାଲିଛି ରାତି 3 ରୁ ପାଣି ଫାଣି ବୋତଲ ଆଣିଛନ୍ତି ଦେଖାଯାଉଛି ଖାଇବା ବି ଲଞ୍ଚ ଫଞ୍ଚ ନେଇକି ଆସିଥିବେ ବୋଧେ ସେଇଟାକୁ ଟିକେ ହଁ ସେଇଟା କଭର କରୁଛି ଛାଡ଼ିବି ତାପରେ ଆକ୍ଚୁଆଲି ଇଏଟା ଅଛି ଅଲଗା ଇଏରେ ସେ ଜିନିଷଟା ସବୁ ହାତ ଫାତ ହଲଉଛନ୍ତି ଟାଟା ବାଇ ବାଇ କରୁଛନ୍ତି ଟିକେଟ୍ ପାଆନ୍ତୁ ନ ପାଆନ୍ତୁ କ୍ୟାମେରାରେ ଆସିଗଲେ ହେଲା ଆଉ କ'ଣ ସବୁ ପାଟି ଶୁଣୁଛି ନା ନାଇଁ ହଁ ଆହୁରି ବଢ଼ିଆ ହେଇଥାନ୍ତା ନା ଆଉ ଶୁଣୁଥା ଲାଇନ୍ରେ ଲାଇନ୍ରେ ଥା ନହେଲେ ମୁଁ ବି ଆଉ ଥରେ ନହେଲେ କଲ୍ କରିବି ଲାଇନ୍ରେ ଥିବ ନା ବି ମୁଁ କଲ୍ କରିବି ହଁ କୁହ ନାଇଁ ନାଇଁ ମୁଁ କଥା ହେଇଛି ମୁଁ କଥା ହେଇଛି ସେଥିରେ କିଛି ଅସୁବିଧା ନାହିଁ ହଁ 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 ମାନେ ଜଷ୍ଟ 5 ମିନିଟ୍ ଇଏ ଭିତରେ ମୁଁ କଲ୍ ବ୍ୟାକ୍ କରୁଛି ଭଲ କଥା ଆଉ